ମୟୂରଭଞ୍ଜ ଜିଲ୍ଲା ସାରସକଣ ବ୍ଲକରେ ଶାନ୍ତି ଶୃଙ୍ଖଳାର ସହିତ ଦୁର୍ଗା ପୂଜା ପାଳିତ ହୋଇଛି। କୋଭିଡ କଟକଣାରେ ରୀତିନୀତି ବିଧି ମତରେ ଷଷ୍ଠୀ ଓ ସପ୍ତମୀ ପୂଜା ସମାପନ କରାଯାଇଥିଲା। ସେହିପରି ଅଷ୍ଟମୀ ତିଥିରେ ସୂର୍ଯ୍ୟ ପୂଜା, ଗୋପୂଜା, ବ୍ରତ ପୂଜା ସହିତ ଅନ୍ନଭୋଗ ଲାଗିକରି 2000 ଭକ୍ତଙ୍କୁ ବଣ୍ଟନ କରାଯାଇଥିଲା। ଏହା ସହିତ ସନ୍ଧ୍ୟା ଆଳତି, ସନ୍ଧି ପୂଜା ଓ ବଳି ପ୍ରକ୍ଷଣ ପୂଜା ସମାପନ ହୋଇଥିଲା। ସେହିପରି ନବମୀ ଓ ଦଶମୀ ପୂଜା ପାରମ୍ପରିକ ରୀତିରେ ଶେଷ କରାଯାଇ 3000 ଭକ୍ତଙ୍କୁ ଅନ୍ନଭୋଗ ବଣ୍ଟନ କରାଯାଇଥିଲା। ଦଶମୀ ଦିନ ଅପରାଜିତା ପୂଜା ଓ କଙ୍କଣ ଧାରଣ ସରିବା ପରେ ଘଟ ବିସର୍ଜନ କରାଯାଇଥିଲା। କମଳା ବସ୍ତ୍ରାଳୟ ତରଫରୁ ଗରିବ ଲୋକଙ୍କୁ ଶୀତ ଦିନ ପାଇଁ କମ୍ବଳ ବଣ୍ଟନ କରାଯାଇଥିଲା। ମୟୂରଭଞ୍ଜ ଇପିଏରୁ ମାନଗୋବିନ୍ଦ ପାଣିଗ୍ରହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।